ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁମାନଙ୍କ ନିକଟରେ ଏଇ କାର୍ଯ୍ୟକ୍ରମକୁ ସେୟାର କରନ୍ତୁ ଯେପରି ସେମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ ଆଜି ଆମମାନେ ଏକ ବିଶେଷ ବିଷୟ ନେଇକି ଚିନ୍ତା କରିବା ଏକ ଭୟାନକ ବିଷୟ ନେଇକି ଚିନ୍ତା କରିବା କାରଣ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସେ ବିଷୟରେ ସତର୍କ କରାଏ ଆଉ ଏହା ବାସ୍ତବ ସତ୍ୟ ଅଟେ ଏଇ ପୃଥିବୀ ଯେ ପ୍ରକାର ଆମ ପାଇଁ ବାସ୍ତବ ସତ୍ୟ ଆମେ ଏକଆରେ ଏକ ପ୍ରତି ଯେପରି ବାସ୍ତବ ସତ୍ୟ ଯାହା ଆମମାନଙ୍କୁ ଦେଖାଯାଉଛି ସେଗୁଡ଼ାକ ବାସ୍ତବ ସତ୍ୟ ବୋଲି ଆମେମାନେ କହୁ କିନ୍ତୁ ଆଉ ଗୋଟିଏ ବିଷୟ ଅଛି ଯେଉଁଟା ଆମମାନେ ହୁଏତ ଦେଖି ନାହୁଁ ଏ ପର୍ଯ୍ୟନ୍ତ କିନ୍ତୁ ତାହା ମଧ୍ୟ ବାସ୍ତବ ସତ୍ୟ କିନ୍ତୁ ଆମେ ସମସ୍ତେ ଏ ବିଷୟରେ ଜାଣୁ କାରଣ ଆମେ ସମସ୍ତେ ସେ ବିଷୟରେ ଶୁଣିଅଛୁ দুইটি স্থান অনন্তকালীন স্থান কোহা কুহায় এবং পৃথিবী মানুষ বাহার গলা উতারে এ পৃথিবী বিদায় নেলা উতারে মানুষ সে দুইটি স্থান রেকর্ণ গোটি স্থান যায়। এহা সমস্তে বিশ্বাস করতে আপনার এ বিষয় হয়তো জাঁতি স্থান সেইটা স্বর্গ এবং আরটা আপনার বুঝি গলে তা হচ্ছে নরক ଆଉ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟରେ ନରକ ବିଷୟରେ ସାବଧାନ ରହିବା ପାଇଁ କୁହାଯାଇଛି ଈଶ୍ୱରଙ୍କର ପବିତ୍ର ବାକ୍ୟରୁ ମୁଁ ଆଉ କିଛି ପଢ଼ିବା ପାଇଁ ଚାହୁଁଛି ସେଥିରେ ଏ ପ୍ରକାରର ଲେଖା ଅଛି ମାଥି ଲିଖିତ ସୁସମାଚାର ତାର ତେଇଶ ଅଧ୍ୟାୟର ତେତିଶ ପଦରେ ସେ ପ୍ରଭୁ ଯୀ ଶୁଖ୍ରୀଷ୍ଟ ସେ କିଛି ଲୋକଙ୍କୁ ଏ କଥା କହୁଛନ୍ତି ଆରେ ସର୍ପ ଗୁଡ଼ାକ ଆରେ କାଳ ସର୍ପର ବଂଶ ତୁମ୍ଭେମାନେ କି ପ୍ରକାରେ ନରକ ଦଣ୍ଡରୁ ରକ୍ଷା ପାଇବ ନରକ ଏକ ଦଣ୍ଡର ସ୍ଥାନ ଅଟେ ଆଉ ତାହା କୋଉମାନଙ୍କର ନିମନ୍ତେ ଯେଉଁମାନେ ଈଶ୍ୱରଙ୍କର ଅବାଧ୍ୟ ହୁଅନ୍ତି ଯେଉଁମାନେ ଶୟତାନର ପ୍ରରଚନାରେ ପଡ଼ି ତା କଥା ଅନୁସାରେ ଚାଲନ୍ତି ତାଠାରେ ବିଶ୍ୱାସ କରନ୍ତି ତା କଥାକୁ ମାନନ୍ତି যে ঈশ্বর আপনার মতো প্রেম করতে আপনার মতো জাঁতি আপনার মতো উদ্ধার করা সাহায্য করা চাহাটি আমার জীবনকে রূপা করে দেওয়ার চাহাটি আৃত্যু উদ্ধার করি অনন্ত জীবনর অধিকার দেওয়ার চাহাতে সেই ঈশ্বর প্রতী আম প্রেম ভক্তি বিশ্বাস রহে না রয়ে যে শত্রু আমার বিনাশ চাহুচি সেই শয়তানর কথার মানে চালু ঈশ্বরক বাক্যের কথা লেখা অয়তান নিমন্তে নী করা যাইছে সে এবং তার পতিত দূত মানে যেপি অনন্তকাল দণ্ড পাইবে সেই নরক সৃষ্টি করা যাইছে আপনার মোপাই বলে টিয়ারি করা যায় না কিন্তু মনুষ্য সেটা কু যা এপ ଯେହେତୁ ଶୟତାନର କଥା ଶୁଣିକି ତା'ର ଅନୁସାରେ ସେ ଚାଲିଛି ସେଥିପାଇଁ ଶୟତାନ ସାଙ୍ଗରେ ସେ ମଧ୍ୟ ନରକ ଯିବାକୁ ବାଧ୍ୟ ହେଉଛି କିନ୍ତୁ ପରମେଶ୍ୱର ଯେ କି ସ୍ୱର୍ଗର ସୃଷ୍ଟିକର୍ତ୍ତା ଏ ପୃଥିବୀର ସୃଷ୍ଟିକର୍ତ୍ତା ସେ କହନ୍ତି ସ୍ଵର୍ଗ ମୋହର ଗୃହ ମୋହର ବାସସ୍ଥାନ ହେ ଲୋକମାନେ ମୋ ନିକଟକୁ ଆସ ମୋ ସହିତରେ ଅନନ୍ତ କାଳ ତୁମେ ରହିବ ତାହାଙ୍କର କଥାମାନେ ଚାଲିବା ଆବଶ୍ୟକ ଅଟେ ତେବେ ନରକ ବିଷୟରେ ସଚେତନ ରହିବା ପାଇଁ ସତର୍କ ରହିବା ପାଇଁ ଆମମାନଙ୍କୁ କୁହାଯାଉଛି ନରକ ବିଷୟରେ ଈଶ୍ୱରଙ୍କର ବାକ୍ୟରେ ବିଭିନ୍ନ ଶବ୍ଦକୁ ବ୍ୟବହାର କରାଯାଇଛି ପ୍ରଥମେ ନରକକୁ ପାତାଳ ବୋଲି କୁହାଯାଇଛି ଯେଉଁଠାରେ କି ମୃତମାନେ ଯାଇକି ରହନ୍ତି ପାତାଳ ତାହା ମଧ୍ୟ ନରକର ଏକ ଅଂଶ ଆଉ ତାହା উত্তম স্থান নুহে সেই বিষয়ে সাৱধান হ'ব দৰকাৰ জনে মনুষ্য যেতিবাৰে মৃত্যুবৰণ কৰে সেইবাবে তাৰ প্ৰাণ আৰু আত্মা তাৰ শৰীৰ বাঢ়ি যায় অৰ্থাৎ শৰীৰ অলগা হৈ যায় সেইবাবে জনেল মৰিগলা বুলি আমি মানে কহ কাৰণ সেই আও জীৱিত ন থাকে তার হাত গোড় চলে না তার আখি দেখি পারে না তার কান পারে না তার পাটি কথা পারে না সে কিছু খাদ্য পারে না পিপারে না কাহকে ছুঁইপারে না কে ছুঁলে কিছু অনুভব পারে না সে নিশ্চল নিস্তব্ধ কারণ সে মৃত অটে তাকে সক্রিয় রুথা আত্মা আ প্রাণ তা বাহারি যাইছে বিচ্ছিন্নতা আসি যাই সেই সে মৃত অবস্থায় অনেক ମରିଗଲା ପରେ ଲୋକମାନେ କ'ଣ କରନ୍ତି କେହି କେହି ତାକୁ ଜାଳି ଦିଅନ୍ତି ତା'ର ପାଉଁଶକୁ ନେଇକି ପୋତି ଦିଅନ୍ତି ଆଉ କେହି କେହି ସେ ଝିଅ ସେଇ ଶବକୁ ହିଁ ନେଇକି ଗାତ ଖୋଳିକି ମାଟିରେ ପୋତି ଦିଅନ୍ତି ସମାଧିକୁ ନେଇଯାଆନ୍ତି ଯେଉଁ ବ୍ୟକ୍ତି ଘରେ ରହୁଥିଲା ସମାଜରେ ରହୁଥିଲା ଗାଁରେ ରହୁଥିଲା ସହରରେ ରହୁଥିଲା ଚାକିରୀ କ୍ଷେତ୍ରରେ ଥିଲା ବ୍ୟବସାୟ କ୍ଷେତ୍ରରେ ଥିଲା ପରିବାର ମଧ୍ୟରେ ପରିବାର ସଙ୍ଗରେ ଥିଲା ସେଇ ବ୍ୟକ୍ତି ମରିଗଲାଉତାରେ ତାର ସ୍ଥାନ କୋଠି ହେଉଛି ସମାଧି ସ୍ଥାନ ପାତାଳ ତାକୁ ମଧ୍ୟ ନରକ ବୋଲି କୁହାଯାଇଛି କିନ୍ତୁ ଶରୀର ସିନା ସମାଧିକୁ ଯାଏ ମାଟିର ଶରୀର মাটি তেল চাল যায় মাটি মিশি যার নিমন্তে ঈশ্বরক রায় অটে মনুষ্যর এই মৃত্যুর দণ্ড তা উপরক আনিছে পাই মলে মনুষর শরীর মাটি রা তাহা মাটিরে মিশিবা পাই চালি যায় কিন্তু তার প্রাণ আত্মা তার প্রাণ আত্মা কুয়ারে জীব। তার প্রাণ আত্মা নির্ভর করুচি যদি তার প্রাণ আত্মা ঈশ্বর করে আছে ତାହେଲେ ତାହା ଈଶ୍ୱରଙ୍କର ନିକଟକୁ ଯିବ ଯଦି ଈଶ୍ୱରଙ୍କର ସହିତ ସମ୍ପର୍କରେ ନାହିଁ ତାହେଲେ ସେ ଆଉ ଏ ପ୍ରକାର ଗୋଟିଏ ସ୍ଥାନକୁ ଯିବ ଯାହାକୁ କି ପାତାଳ ବୋଲି କୁହାଯାଉଛି ନରକ ବୋଲି କୁହାଯାଉଛି ସେଠାରେ ଯାଇକି ତାହା ରହେ କେତେ ସମୟ ରହିବ ଯେଉଁ ପର୍ଯ୍ୟନ୍ତ ଈଶ୍ୱର ପ୍ରତ୍ୟେକ ମନୁଷ୍ୟର ବିଚାର କରିକି ପ୍ରତ୍ୟେକ ମନୁଷ୍ୟର ଆଉ ତାର କର୍ମ ଅନୁସାରେ ତା'ର ପ୍ରତିଫଳ ଦେଇନାହାନ୍ତି ସେଇଦିନ ଏକ ଧାର୍ଯ୍ୟ କରାଯାଇଛି ନିରୂପଣ କରାଯାଇଛି ସେଇଦିନ ଆସିଲେ ସମସ୍ତେ ସେ ଈଶ୍ୱରଙ୍କର ବିଚାରସିଂହାସନ ସମ୍ମୁଖରେ ଠିଆ ହେବେ ପ୍ରତ୍ୟେକ ନିଜ ନିଜର କର୍ମର ହିସାବ ଦେବେ ଆପଣ ବି ଦେବେ ମୁଁ ବି ଦେବି ସମସ୍ତଙ୍କୁ ଦେବାକୁ ପଡ଼ିବ ଅତେ ପ୍ରିୟ ବନ୍ଧୁ ସେ ବିଚାରର ଦିନ ଆସିବା ପୂର୍ବରୁ ଜଗତରେ ବଞ୍ଚିଥାଉ ଥାଉ ଜୀବିତ ଈଶ୍ୱରଙ୍କର ସହିତ ସମ୍ପର୍କରେ ଆସିବା ସେହି ସମ୍ପର୍କରେ ଆମମାନଙ୍କୁ ଆଣିବାର ନିମନ୍ତେ ପ୍ରଭୁ ଯୀଶୁ ଦୁଇ ହଜାର ବର୍ଷ ତଳେ ଜଗତକୁ ଆସିଲେ ଆଉ କହିଲେ ମୋ ପଥ ସତ୍ୟ ଆଉ ଜୀବନ ମୋ ଦେଇ ନଗଲେ କେହି ଈଶ୍ୱରଙ୍କର ନିକଟକୁ ପିତାଙ୍କ ନିକଟକୁ ଯାଇପାରେ ନାହିଁ ତାହାଙ୍କଠାରେ ବିଶ୍ୱାସ କରନ୍ତୁ ନରକରୁ ଉଦ୍ଧାର ପାଆନ୍ତୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଧନ୍ୟବାଦ